ଶାସନରେ ବଢ଼ୁଛି ଅପରାଧ ଭଉଣୀ କରି ଚୂନ ଲଗାଇଲା ଯୁବକ ହାତରେ ସୂତା ବାନ୍ଧି 30,000 ନେଇ ଚମ୍ପଟ ସେପଟେ ୱାସିଂ ମେସିନ୍ କିଣିବା ବାହାନାରେ ଅଧ୍ୟାପକଙ୍କଠୁ 1,900 ଠକି ନେଲେ ସାଇବର ଠକ ଦୁଇଦିନ ବଢ଼ିଲା ମାଟ୍ରିକ୍ ଫର୍ମ ପୂରଣ ଅବଧି 12 ତାରିଖ ମଧ୍ୟ ରାତ୍ର ଯାଏ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ କରୋନା କାଳରେ ଫର୍ମ ଫିଲ୍ଅପ୍ ପାଇଁ ମିଳିଲା ଅଧିକ କଟକ ସନ୍ ହସ୍ପିଟାଲ ସାମୂହିକ ବନ୍ଦ ଅଗ୍ନିକାଣ୍ଡର ଛାନ୍ଭିନ୍ରେ ସାମ୍ନାକୁ ଆସିଲା ସତ ନା ଅଛି ମେଡିକାଲର ଫାୟାର ସେଫ୍ଟି ଲାଇସେନ୍ସ ବ୍ୟବସ୍ଥା ନିୟମ ନ ମାନି ପଞ୍ଚମ ମହଲାରେ ଚାଲିଥିଲା ଅଫିସ ଖସୁଛି ପାରଦ ବଢ଼ିବ ଶୀତ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ଥରାଇବ ଝାଡ଼ ଦୁଇ ଦିନରେ ତାପମାତ୍ରା 2-3 ଡିଗ୍ରୀ ଖସିବା ସମ୍ଭାବନା ଫୁଲବାଣୀରେ 7 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ସ୍ୱାଭାବିକ ହେଉଛି ପାଠପଢ଼ା ଆରମ୍ଭ ହେଲା ଯୁକ୍ତ 3ର ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷର କ୍ଲାସ୍ ମାସ୍କ ପିନ୍ଧା ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ପିଲାଙ୍କ ପାଠ୍ୟକ୍ରମ ଶେଷ କରିବା ଅଧ୍ୟାପକଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ଭୋକିଲା ରହିବେନି ବୁଲା ପଶୁ ଖାଦ୍ୟ ଯୋଗାଇବାକୁ କଟକରେ ଆରମ୍ଭ ହେଲା ରୁଟି ବ୍ୟାଙ୍କ ବିଭିନ୍ନ ଘର ଦୋକାନ ଓ ଅଫିସରୁ ବାକ୍ସରେ ସଂଗ୍ରହ ହେଉଛି ଖାଇବା ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମକୁ ସବୁଜ ପ୍ରଶଂସା ଏବଂ କାମ କରୁନି ଗୋଡ଼ ହାତ ହ୍ୱିଲ୍ ଚେୟାର ପାଲଟିଛି ସାହାରା ହେଲେ ଅକ୍ଷମତାକୁ ଦୁର୍ବଳତା ଭାବିନାହାନ୍ତି ବାଲ୍ୟତାର ସନ୍ତୋଷ ତାଳପତ୍ରରେ ପଟ୍ଟଚିତ୍ର କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ